ଆଜିଠାରୁ କଳାହାଣ୍ଡି ଜିଲ୍ଲାର ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ ଚଳିତ ଖରିଫ ଚାଷ ପାଇଁ ଜଳ ଯୋଗାଣ ଆରମ୍ଭ ହୋଇଛି। ଏହାକୁ ନେଇ ଚାଷୀଙ୍କ ମନରେ ଉତ୍ସାହ ଦେଖାଦେଇଛି। ଚଳିତ ବର୍ଷ ମୌସୁମୀ ଆସିବା ପରେ ମଧ୍ୟ ପର୍ଯ୍ୟାପ୍ତ ବର୍ଷାର ଦେଖା ନାହିଁ, ଫଳରେ ଚାଷରେ ବିଳମ୍ବ ହେଉଥିଲା। ଗତ ଦୁଇ ଦିନ ହେବ ଜିଲ୍ଲାରେ ବର୍ଷା ଆରମ୍ଭ ହୋଇଛି। ଏହା ମଧ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ଇନ୍ଦ୍ରାବତୀଠାରୁ ପାଣି ଯୋଗାଇ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ଖରିଫ ଚାଷ। ଆଉ ଚାଷୀଙ୍କର ଜମିକୁ ପାଣି ପହଞ୍ଚିବା ପାଇଁ ଆଜିଠାରୁ ଇନ୍ଦ୍ରାବତୀ ବହୁମୁଖୀ ଜଳ ବିଦ୍ୟୁତ୍ ପ୍ରକଳ୍ପରୁ କେନାଲ ମାଧ୍ୟମରେ ପାଣି ଛଡ଼ାଯାଇଛି। ଏଥିରେ ଜିଲ୍ଲାରେ ମୋଟ 429 ଗୋଟି ଗାଁର ସର୍ବମୋଟ 115,615 ହେକ୍ଟର ଚାଷ ଜମିରେ ସେଚିତ ହେବ। ଏହି କେନାଲ ପାଣି ଆସିବା ପରେ ବର୍ଷା ନହେଲେ ବି ଚାଷୀ ତାଙ୍କର ଚାଷ କାର୍ଯ୍ୟ କରିପାରିବେ। ଏହାକୁ ନେଇ ଚାଷୀମାନେ ବେଶ୍ ଖୁସି ଥିବାବେଳେ ତଳମୁଣ୍ଡର ଚାଷୀ ଅସନ୍ତୋଷ ଜାହିର କରିଛନ୍ତି। ଇନ୍ଦ୍ରାବତୀ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଚାଷୀମାନେ ଦାବି କରିଛନ୍ତି। ଚଳିତ ବର୍ଷ ଜିଲ୍ଲାରେ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 24,747 ହେକ୍ଟର, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର 84,875.96 ହେକ୍ଟର, ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 84,857 ହେକ୍ଟର ଓ ଭବାନୀପାଟଣା ନିର୍ବାଚନ ମଣ୍ଡଳୀର 5,082 ହେକ୍ଟରକୁ ମିଶାଇ ସର୍ବମୋଟ 115,615 ହେକ୍ଟର ଚାଷ ଜମିରେ ଜଳସେଚନ ଲକ୍ଷ୍ୟ ରଖାଯାଇଛି। ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ଜିଲ୍ଲାର ଜୟପାଟଣା, କଲମପୁର, ଜୁନାଗଡ଼, କୋକସରା, ଧର୍ମଗଡ଼, ଗୋଳମୁଣ୍ଡା, ଭବାନୀପାଟଣା ଓ କେସିଙ୍ଗା ବ୍ଲକର 429 ଗାଁରେ ଜଳ ଯୋଗାଣ କରିବ। ଜଳସେଚନ ପ୍ରକଳ୍ପର ବାମମୁଖ୍ୟ କେନାଲ ଡିଭିଜନ 1ରେ 20,381, ଡିଭିଜନ 2ରେ 10,279, ଡାହାଣ ମୁଖ୍ୟ କେନାଲ ଡିଭିଜନ 1ରେ 13,256, ଡିଭିଜନ 2ରେ 4,850 ଓ ଉଠା ଜଳସେଚନ ପ୍ରକଳ୍ପରେ 50,406, ଏମିତି 69,172 ଚାଷୀ ପରିବାର ଉପକୃତ ହେବେ। ପଶ୍ଚିମ ଓଡ଼ିଶାରୁ ବ୍ୟୁରୋ ଚିଫ୍ ପରଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।